Good morning students. ଶୁଭ ସକାଳ ପିଲାମାନେ। କେମିତି ଅଛ? ମୁଁ ଭାବୁଛି ତମମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବ। ପୂର୍ବରୁ ଆମେ ପାଠ 1 ମଣିମାଳା ପଢି ସାରିଛେ। ଆଜି ପାଠ 2 ଜୟରାଜ ଗୁରୁଙ୍କୁ ପଢିବା। ମୁଁ ସେ ଜୟରାଜ ଗୁରୁଙ୍କ ବିଷୟରେ ତୁମକୁ ଟିକିଏ ସୂଚନା ଦେଇ ଦଉଛି। ଜୟରାଜ ଗୁରୁଙ୍କ ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ସେ ଅକ୍ଟୋବର 29, 1739ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ ଇଂରେଜ ସରକାର ଫାଶୀ ଦେଇଥିଲେ। ଠିକ ହେଲା ପିଲାମାନେ, ଏବେ ତୁମେ ତୁମର ବହିକୁ ଉନ୍ମୁକ୍ତ କର ପୃଷ୍ଠା ନମ୍ବର 4କୁ। 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। ମାତ୍ର ରାଜା ସେଥିରେ ରାଜି ହୋଇନଥିଲେ। ସେ ତାଙ୍କର କୁଳ ପୁରୋହିତ ଜୟରାଜ ଗୁରୁଙ୍କ ପରାମର୍ଶରେ ଦେଶର ଶାସନ ଚଳାଉଥିଲେ। ତାଙ୍କରି ଉପଦେଶ ମାନି ରାଜା ଇଂରେଜଙ୍କ ଅଧୀନ ହେବାକୁ ମନା କରିଥିଲେ। ଏହି ଜୟରାଜ ଗୁରୁ କଣ କହିଥିଲେ ଜାଣ? ସେ କହିଥିଲେ, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବ ନାହିଁ। ତାହେଲେ ଓଡ଼ିଆ ଜାତି ଓ ଜଗନ୍ନାଥ ମହାପ୍ରଭୁଙ୍କର ଗୌରବ ରହିବ ନାହିଁ। ବରଂ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଦେଶର ଓ ଜାତିର ଗୌରବ ରଖିବା ପାଇଁ ଲଢିବା। ଆଚ୍ଛା ପିଲାମାନେ, ତମେ ଜାଣିଛ, ଇଂରେଜ ଜାତି 1600 ଖ୍ରୀଷ୍ଟାବ୍ଦରେ ଏଇ ଆମ ଭାରତକୁ ଆସିଥିଲେ ବେପାର ବାଣିଜ୍ୟ କରିବା ପାଇଁ। କିନ୍ତୁ ସେମାନେ ବହୁତ ଚତୁର। ସେମାନେ ବହୁତ ଚତୁର। ସେମାନେ ବେପାର ବାଣିଜ୍ୟ କରୁ କରୁ ସମଗ୍ର ଭାରତ ବର୍ଷକୁ ନିଜର ନେତୃତ୍ୱକୁ ଆଣିଲେ ଏବଂ ସମଗ୍ର ଭାରତ ବର୍ଷରେ ସେମାନେ ଶାସନ କଲେ। ସେହିପରି 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। 1803 ମସିହାରେ ଓଡ଼ିଶାକୁ ସେମାନେ ଶାସନ କରିବାକୁ ଲାଗିଲେ। ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଲେ। ସେତେବେଳେ ଇଂରେଜ ସରକାର କଣ କଲେ ନା, ଗଜପତି ମୁକୁନ୍ଦ ଦେବଙ୍କୁ, ସେତେବେଳେ ଆମର ଓଡ଼ିଶାର ମୁକୁନ୍ଦ ଥିଲେ ଗଜପତି ମୁକୁନ୍ଦ ଦେବ, ତାଙ୍କୁ କହିଲେ, ତୁମେ ଆମ ଅଧୀନରେ ରୁହ। ମାତ୍ର ରାଜା ସେଥିରେ ରାଜି ହୋଇନଥିଲେ, କାରଣ ତାଙ୍କର କୁଳପୁରୋହିତ ଥିଲେ ଜୟରାଜ ଗୁରୁ। ଜୟରାଜ ଗୁରୁଙ୍କ ପରାମର୍ଶରେ ସେ ଦେଶର ଶାସନ କାର୍ଯ୍ୟ ଚଳାଉଥିଲେ। ଜୟରାଜ ଗୁରୁ ଥିଲେ ବହୁତ ସାହସୀ। ସେ କହିଥିଲେ କଣ ନା, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ। ବିଦେଶୀ ଜାତି ହଉଛି ଇଂରେଜ। ତାଙ୍କ ଆଗରେ ଆମ ରାଜ୍ୟର ଠାକୁର ରାଜା ଆମେ ମୁଣ୍ଡ ନୁଆଇବା ନାହିଁ। ଓଡ଼ିଆ ଜାତି ହଉଛି ସବୁବେଳେ ବୀର। ଓଡ଼ିଆର ଇତିହାସକୁ ଯଦି ଆମେ ଅବଲୋକନ କରିବା, ଆମେ ଦେଖିବା ଓଡ଼ିଆ ଜାତି ଆମେ କେତେ ବୀର ଥିଲେ, କେତେ ସାହସୀ ଥିଲେ। ଯେମିତି ତମେମାନେ ଜାଣିଛ, ଆସିଥିଲେ ମଗଧ ସମ୍ରାଟ ଅଶୋକ, ସେ କଳିଙ୍ଗ ଆକ୍ରମଣ କରିଥିଲେ। ସେ ଥିଲେ କଣ ନା ଚଣ୍ଡାଶୋକ। କିନ୍ତୁ ସେଇ କଳିଙ୍ଗ ଆକ୍ରମଣ କରିକି ସେଇ ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପରିଣତ ହୋଇଥିଲେ। ସେଠି କଳିଙ୍ଗର ବୀରମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ଆଗରେ ହାର ମାନୁନଥିଲେ। ସେମିତି ହଉଛି ଆମ ଜାତି। ଏମିତି ବହୁତ ବହୁତ ଉଦାହରଣ ଅଛି, ଯୋଉଠି ଆମେ ଓଡିଶା ଓଡ଼ିଆର ବୀରପୁତ୍ର ମାନେ ତାଙ୍କର ବୀରତ୍ୱର ପରିଦର୍ଶନ କରିଛନ୍ତି। ସେମିତି ହଉଛି ଆମେ ଆମ ଜାତି ପାଇଁ ଗର୍ବ କରୁ ଆଉ ଆମ ଜାତିର ଦେବତା ହେଉଛନ୍ତି ଜଗନ୍ନାଥ। ଆମେ ଆମ ଦେଶରେ ବି, ଆମେ ଦେଶ ବାହାରେ ବି, ବିଦେଶରେ କି ସାରା ପୃଥିବୀ କହିଲେ ଭୁଲ ହବନି, ଜଗନ୍ନାଥ ହଉଛନ୍ତି ପ୍ରସିଦ୍ଧ। ସେ ହେଉଛନ୍ତି ସମଗ୍ର ବିଶ୍ୱର ଦେବତା ତାଙ୍କୁ କୁହାଯାଏ। ତେଣୁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛେ, ଆମେ ଓଡ଼ିଶା ଭଳି ପ୍ରଦେଶରେ ଜନ୍ମଗ୍ରହଣ କରିଛେ। ତେଣୁ ଓଡ଼ିଶାର ରାଜା ଆଉ ଓଡ଼ିଆର ଭଗବାନ କିଏ ନା ଜୟ ଜଗନ୍ନାଥ, ଜଗନ୍ନାଥ ହଉଛନ୍ତି। ତେଣୁ ସେ ସେତେବେଳେ ଆମର ଜୟ ରାଜଗୁରୁ କହିଥିଲେ, ଓଡ଼ିଆ ଜାତି ହଉଛି ମହାନ ଆଉ ତାର ଦେବତା ହଉଛନ୍ତି ଆହୁରି ମହାନ। ସେଇ ଜଗନ୍ନାଥଙ୍କର ଗୌରବ ମଧ୍ୟ ବହୁତ ଅଧିକ। ସେମିତି ଦେଶ, ସେମିତି ଜାତି କେବେ ଗୋଟେ ବିଦେଶୀ ପାଖରେ ହାର ମାନିବ ନାହିଁ। ତା ପାଖରେ ଆମେ ମୁଣ୍ଡ ନୁଆଇବା ନାହିଁ। ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଆମେ ଆମର ଦେଶର ଓ ଜାତିର ଗୌରବ ରକ୍ଷା କରିବା। ଯେତେଦିନ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଧମନୀରେ ରକ୍ତର ବିନ୍ଦୁ ବହି ଚାଲିଛି, ଆମେ ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ଆମ ନିଜ ପ୍ରଦେଶ ପାଇଁ ଲଢୁଥିବା। ଏଇ କଥା କହିଥିଲେ ଜୟରାଜ ଗୁରୁ। ଠିକ ଅଛି ପିଲାମାନେ, ମୁଁ ପୁଣି ମୋର ନେକ୍ସଟ ଷ୍ଟାଞ୍ଜାକୁ ଯାଉଛି। ଜୟୀ ରାଜଗୁରୁଙ୍କର ଏଭଳି କଥା ଇଂରେଜ ଶାସକ ଶୁଣିଲେ। ସେ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କରିବାକୁ। ରାଜଗୁରୁ ଏହି ଆଦେଶ ମାନିଲେ ନାହିଁ। ସେ ଜାଣନ୍ତି ଯେ ଇଂରେଜମାନେ ତାଙ୍କୁ ପାଇଲେ କଠିନ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। ତେଣୁ ସେ ଦେଖା କରିବାକୁ ମନା କରିଦେଲେ। ତା ସଙ୍ଗେ ସଙ୍ଗେ ସେ ପାଇକମାନଙ୍କୁ ଲଢେଇ ପାଇଁ ସଜବାଜ ହେବାକୁ ଆଦେଶ ଦେଲେ। ଜୟୀ ରାଜଗୁରୁଙ୍କର ଏଭଳି କଥା, ଜୟୀ ରାଜଗୁରୁ ଯୋଉ କହିଲେ ନା ଆମେ ବିଦେଶୀ ମାନଙ୍କ ପାଖରେ ମୁଣ୍ଡ ନୁଆଇଁବା ନାହିଁ, ତାଙ୍କ କଥା ମାନିବା ନାହିଁ, ଏକଥା ଇଂରେଜ ଶାସକ ଶୁଣିଲେ। ସେ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କରିବା ପାଇଁ। ଇଂରେଜ ସରକାର ଜୟୀ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କର। କିନ୍ତୁ ସେ ଜାଣିଥିଲେ ଇଂରେଜ ସରକାର ବହୁତ ଚାଲାକ। ତାଙ୍କୁ ଯଦି ସେ ପାଇବେ, ତାଙ୍କୁ ନିଶ୍ଚିନ୍ତ ରୂପରେ କଠିନ ଦଣ୍ଡ ଦେବେ। ତେଣୁ ସେ ଦେଖା କରିବା ପାଇଁ ମନା କରିଦେଲେ। ତତ୍ ସହିତ ସେ ସମଗ୍ର ପାଇକ ଜାତିକୁ କହିଥିଲେ, ତୁମେ ଲଢେଇ ପାଇଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଆମ ଏଇ ଉତ୍କଳ ଭୂମିରେ ବହୁତ ବୀର ଜନ୍ମ ଗ୍ରହଣ କରିଛନ୍ତି। ତତ୍ ସହିତ କେତେକ ନିଜ ସ୍ୱାର୍ଥ ଲୋକ ଅଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏବେ ମୁଁ ମୋର ପରବର୍ତ୍ତୀ ଷ୍ଟାଞ୍ଜାକୁ ଯାଉଛି। ଇଂରେଜ ମାନେ ଖୋରଧା ଦଖଲ କରିବା ପାଇଁ ଲଢେଇ ଆରମ୍ଭ କରିଦେଲେ। ଓଡ଼ିଆ ପାଇକମାନେ ବି କମ୍ ବଳବାନ ଓ ସାହସୀ ନୁହନ୍ତି। ଜୟୀ ରାଜଗୁରୁ ଏଇ ପାଇକମାନଙ୍କ ନେତା ହୋଇ ଲଢିବାକୁ ଆଗେଇ ଆସିଲେ। ପାଇକମାନେ ଢାଲ, ତରବାରୀ ଧରି ଲଢୁଥାନ୍ତି। ଇଂରେଜ ସୈନ୍ୟମାନଙ୍କ ମଧ୍ୟରୁ ଅନେକଙ୍କୁ ସେମାନେ ମାରି ପକାଇଲେ। କିଛି ଦିନ ଧରି ଜୋର ଲଢେଇ ଚାଲିଲା। ପାଇକମାନେ ଶତ୍ରୁର ଗୁଳିଗୁଳା, ତୋପ, କମାଣ ଆଗରେ ଅଧିକ ଦିନ ଲଢି ପାରିଲେ ନାହିଁ। ଶେଷରେ ପାଇକମାନେ ହାରିଲେ। ଯୁଦ୍ଧରେ ହାରିଯାଇ ଗଜପତି ମୁକୁନ୍ଦ ଦେବ ବନ୍ଦୀ ହେଲେ। ଇଂରେଜମାନେ ଖୋରଧା ଦଖଲ କଲେ। ଆଚ୍ଛା, ତାପରେ ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢେଇ ଆରମ୍ଭ କରିଦେଲେ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ବର୍ତ୍ତମାନ ଆମର ଓଡ଼ିଶା ରାଜଧାନୀ କେଉଁଠି ଅଛି? ନା, ଉତ୍ତର ହବ ଭୁବନେଶ୍ୱର। ତା ପୂର୍ବରୁ ଥିଲା କଟକ। ଆଉ ଏଇ ଜୟରାଜଗୁରୁଙ୍କ ସମୟରେ ଓଡ଼ିଶା ରାଜଧାନୀ ଥିଲା ଆମର ଖୋର୍ଦ୍ଧା। ଓଡ଼ିଆ ପାଇକମାନେ ବି କମ୍ ବଳବାନ ଓ ସାହସୀ ନୁହନ୍ତି। ଯେତେବେଳେ ଇଂରେଜ ମାନେ ଖୋର୍ଦ୍ଧା ଆକ୍ରମଣ କରିଲେ, ତା ପୂର୍ବରୁ ଜୟରାଜଗୁରୁ ପାଇକ ଭାଇମାନଙ୍କୁ କହିଛନ୍ତି, ତୁମମାନେ ଲଢେଇ ପାଇଁ ପ୍ରସ୍ତୁତ ରୁହ। ତେଣୁ ସେମାନେ ବି ବହୁତ ସାହସୀ। ତେଣୁ ଜୟରାଜଗୁରୁ ଏଇ ପାଇକମାନଙ୍କ ନେତା ହୋଇ ଲଢେଇବାକୁ ଆସିଲେ। ଜୟରାଜଗୁରୁ ଏମାନଙ୍କର ପାଇକମାନଙ୍କର ନେତା ହେଲେ ଏବଂ ଯୁଦ୍ଧର ଅଗ୍ର କ୍ଷେତ୍ର ରହି ସେ ଯୁଦ୍ଧ ଆରମ୍ଭ କଲେ। ଯେତେବେଳେ ପାଇକମାନେ ଯୁଦ୍ଧ ଆରମ୍ଭ କରୁଥିଲେ, ସେତେବେଳେ ତାଙ୍କ ପାଖରେ ଅସ୍ତ୍ର ଥିଲା ତରବାରୀ ଆଉ ଢାଲ। କିନ୍ତୁ ଇଂରେଜ ମାନଙ୍କ ପାଖରେ ଉନ୍ନତ ଧରଣର ଅସ୍ତ୍ର ଶସ୍ତ୍ର ଥିଲା। ସେଗୁଡ଼ିକ କଣ ହେଲା ନା ତୋପ, ଗୁଳିଗୁଳା, କମାଣ। ଫଳରେ ପାଇକମାନେ ଆଉ ବେଶୀ ଦିନ ଯୁଦ୍ଧ କରିପାରିଲେନି। ତଥାପି ସେମାନେ ବହୁତ ଇଂରେଜ ମାନଙ୍କୁ ସେମାନେ ଇଂରେଜ ସୈନ୍ୟମାନଙ୍କୁ ବହୁତ ମାରିଛନ୍ତି, ହତ୍ୟା କରିଛନ୍ତି। କିନ୍ତୁ ପରିଶେଷରେ ଇଂରେଜ ମାନଙ୍କ ଆଗରେ ପାଇକମାନେ ହାରିଗଲେ ଏବଂ ସେମାନେ ଇଂରେଜ ମାନେ ଗଜପତି ମୁକୁନ୍ଦ ଦେବଙ୍କୁ ବନ୍ଦୀ କଲେ। ଆଉ ଶେଷରେ ସେମାନେ ଇଂରେଜ ମାନେ ଖୋର୍ଦ୍ଧାକୁ ଦଖଲ କଲେ। ପୁଣି ମୁଁ ମୋର ପରବର୍ତ୍ତୀ ସ୍ଥାନକୁ ଆସୁଛି। ହେଲେ ଅସଲ ବୀର ରାଜଗୁରୁଙ୍କୁ ଇଂରେଜମାନେ ଖୋଜି ପାଇନଥାନ୍ତି। ତେଣୁ ସେମାନେ ଘୋଷଣା କଲେ, ଯଦି ଜୟୀ ରାଜଗୁରୁ ହାଜର ହୋଇ ଦୋଷ ମାନିଯିବେ, ତେବେ ତାଙ୍କୁ ବିନା ବିଚାରରେ ଛାଡ଼ି ଦିଆଯିବ। ଏଇ ଯୁଦ୍ଧର ପ୍ରକୃତ ନେତୃତ୍ୱ କିଏ ନେଉଥିଲେ ନା ଜୟରାଜ ଗୁରୁ। ଗଜପତି ମୁକୁନ୍ଦ ଦେବ ଥିଲେ, କିନ୍ତୁ ପ୍ରକୃତ ନେତୃତ୍ୱ ନେଉଥିଲେ ଜୟରାଜ ଗୁରୁ। ତାଙ୍କର ପରାମର୍ଶରେ, ତାଙ୍କର ବୁଦ୍ଧିରେ ସମସ୍ତ କାର୍ଯ୍ୟ ହେଉଥିଲା। ତେଣୁ ଇଂରେଜ ମାନେ ଜାଣିଥିଲେ, ପ୍ରକୃତ ଏଇ ଯୁଦ୍ଧର ନାୟକ ହେଉଛନ୍ତି ଜୟରାଜ ଗୁରୁ। ତେଣୁ ସେ ଭାବିଲେ, ଆମେ ପ୍ରଥମେ ଜୟରାଜ ଗୁରୁକୁ ବନ୍ଦୀ କରିବା। ତେଣୁ ଇଂରେଜ ମାନେ ଘୋଷଣା କଲେ, ଯଦି ଜୟରାଜ ଗୁରୁ ଇଂରେଜ ମାନଙ୍କ ଆଗରେ ନିଜକୁ ଉପସ୍ଥାପନ କରିବେ ବା ନିଜ ଦୋଷ ମାନିଯିବେ, ତାହେଲେ ଇଂରେଜ ସରକାର ତାଙ୍କୁ ବିନା ବିଚାରରେ ଛାଡ଼ିଦେବେ। ପୁଣି ମୋର ପରବର୍ତ୍ତୀ ଷ୍ଟାଞ୍ଜାକୁ ଆସୁଛି। ଏଇ ଘୋଷଣା ଶୁଣି ରାଜଗୁରୁ କହିଲେ, "ଓଡ଼ିଆ ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ। ବିଦେଶୀ ବେପାରୀଙ୍କ ପାଖରେ ଭୁଲ ମାଗିବା ସେ ଜାଣେ ନା। ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର।" ଏଇ କଥା ଶୁଣିଲେ କି ନା ଆମର ସାହସୀ ବୀର ଜୟରାଜ ଗୁରୁ। ସେ କହିଲେ, ଓଡ଼ିଆ ହଉଛି ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ। ସେ ଲଢ଼ିବ ନିଜ ମାତୃଭୂମି ପାଇଁ, ସେଥିପାଇଁ ସେ ଦରକାର ହେଲେ ତାର ପ୍ରାଣ ଦବ। କିନ୍ତୁ ଗୋଟିଏ ବିଦେଶୀ ବେପାରୀ ପାଖରେ, ଗୋଟେ ଚତୁର ଜାତି ପାଖରେ ସେ କେବେ ନିଜର ଭୁଲ ମାଗିବ ନାହିଁ। ତେଣୁ ତୁମେ ମାନେ ମାନେ ଏଠି ସେ ଦି ଜଣ ଯାକୁ କହିଛନ୍ତି, ଇଂରେଜ ସରକାରଙ୍କୁ କହିଛନ୍ତି, ଇଂରେଜ ସରକାର, ତୁମେ ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର। ଆଉ ପାଇକ ଜାତି ମାନଙ୍କୁ ବି, ପାଇକ ଭାଇମାନଙ୍କୁ ବି କହିଛନ୍ତି ଯେ ଆମେ କେମିତି ଗଜପତି ମୁକୁନ୍ଦ ଦେବଙ୍କୁ ମୁକ୍ତ କରିବା, ସେଥିପାଇଁ ସେ ଚେଷ୍ଟାରତ ଥିଲେ। କିଛି ଦିନ ପରେ, ପୁଣି ମୋର ପରବର୍ତ୍ତୀ ଷ୍ଟାଞ୍ଜାକୁ ଯାଉଛି। କିନ୍ତୁ କିଛି ଦିନ ପରେ ଇଂରେଜ ମାନେ କୌଶଳରେ ଜୟରାଜ ଗୁରୁଙ୍କୁ ବନ୍ଦୀ କରିନେଲେ। ତାଙ୍କ ଅପରାଧର ବିଚାର କରିବା ଦରକାର ନଥିଲା। ସେ ତ ସେମାନଙ୍କର ଏକ ନମ୍ବର ଶତ୍ରୁ। ତେଣୁ ସମସ୍ତଙ୍କ ଆଗରେ ତାଙ୍କୁ ଫାଶୀ ଦିଆଯିବ ବୋଲି ବିଚାର ହୋଇଗଲା। ତଥାପି ଜୟରାଜ ଗୁରୁ ଭୟ କଲେ ନାହିଁ କି ଭୁଲ ମାଗିଲେ ନାହିଁ। କିନ୍ତୁ କିଛି ଦିନ ପରେ ଇଂରେଜ ମାନେ କୌଶଳରେ ଜୟରାଜ ଗୁରୁଙ୍କୁ ବନ୍ଦୀ କରିନେଲେ। ଇଂରେଜ ମାନେ କିଛି ଦିନ ପରେ ଜୟରାଜ ଗୁରୁଙ୍କୁ ବନ୍ଦୀ କରିନେଲେ, କାରଣ ଜୟରାଜ ଗୁରୁ ଆତ୍ମଗୋପନ କରିଥିଲେ। କାହିଁକି ଆତ୍ମଗୋପନ କରିଥିଲେ ନା, ଆତ୍ମଗୋପନ କଲେ କେମିତି ତାଙ୍କ ଶତ୍ରୁ ଇଂରେଜ ମାନଙ୍କ ଠାରୁ ଗଜପତି ମୁକୁନ୍ଦ ଦେବଙ୍କୁ ମୁକ୍ତ କରିବେ ଆଉ ନିଜର ଆମ ନିଜର ଆମର ଓଡିଶାକୁ କେମିତି ଇଂରେଜ ମାନଙ୍କ ଠାରୁ ମୁକ୍ତ କରିବେ, ସେଥିପାଇଁ ସେ ଆତ୍ମଗୋପନ କରିଥିଲେ। କିନ୍ତୁ ଏଇ ବୀର ଉତ୍କଳରେ ବହୁତ ବୀର ବି ଥିଲେ, ତା ସହିତ କେତେକ କାପୁରୁଷ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ, ଯେଉଁମାନେ କି ଯେଉଁ କାପୁରୁଷ ପାଇକ ବିଶ୍ୱାସଘାତକତା କରିଥିଲେ ନିଜର ମାତୃଭୂମି ସହିତ ଆଉ ଜୟରାଜ ଗୁରୁଙ୍କ ସହିତ। ସେ ଯୋଉଠି ଲୁଚିଥିଲେ, ତାର ସମସ୍ତ ଗୁପ୍ତ ଠିକଣା ସେମାନେ ଇଂରେଜ ମାନଙ୍କୁ ଦେଇଥିଲେ। ଆଉ ପରିଶେଷରେ ଇଂରେଜ ମାନେ ତାଙ୍କୁ, ଅର୍ଥାତ୍ ଜୟରାଜ ଗୁରୁଙ୍କୁ ବନ୍ଦୀ କରିନେଲେ। ଆଉ ଜୟରାଜ ଗୁରୁ ତ ଥିଲେ ଇଂରେଜ ମାନଙ୍କର ଏକ ନମ୍ବର ଶତ୍ରୁ। ତେଣୁ ତାଙ୍କର କଣ ଅପରାଧ ଥିଲା, ସେଇ ଜିନିଷ ଆଉ ଇଂରେଜ ସରକାର ତାଙ୍କ ଦରବାରରେ ବିଚାର କଲେ ନାହିଁ। ସେ ସିଧାସଳଖ ବିଚାର କଲେ ଯେ ତାଙ୍କୁ ଫାଶୀ ଦିଆଯିବ। ତଥାପି ଜୟରାଜ ଗୁରୁ କହିଲେ, ଠିକ ଅଛି, ଫାଶୀ ଦବ। ସେ ନିଜର ଭୁଲ ମାଗି ନଥିଲେ କି ସେଥିପାଇଁ ସେ ଭୟ କରିନଥିଲେ। ସେ ହଉଛନ୍ତି ବୀର ପୁରୁଷ। ସେ ଜାଣିଛନ୍ତି ସେ କିଛି ଭୁଲ କରିନାହାନ୍ତି। ନିଜର ଜାତି ପାଇଁ, ନିଜର ମାତୃଭୂମି ପାଇଁ ସେ ଆଜି ସେ ଲଢେଇ କରିଛନ୍ତି। ତେଣୁ ସେ ନିଜର ଦୋଷ ମାନି ନଥିଲେ କି ଡରି ନଥିଲେ କି ତାଙ୍କୁ କ୍ଷମା ମାଗି ନଥିଲେ। ଠିକ ହେଲା। ପୁଣି ମୁଁ ମୋର ପରବର୍ତ୍ତୀ ଷ୍ଟାଞ୍ଜାକୁ ଯାଉଛି। ଖୋରଧା ନିକଟରେ ଅଛି ବାଘିତୋଟା। ସେଠାରେ ଥିବା ଏକ ଝାମ୍ପୁରା ବରଗଛରେ ତାଙ୍କୁ ଫାଶୀ ଦେବାକୁ ଠିକ କରାଗଲା। ପ୍ରଥମେ ଦୁଇଟି ବଡ଼ ଡାଳକୁ ଭିଡି ଏକାଠି ବାନ୍ଧି ଦିଆଗଲା। ରାଜଗୁରୁଙ୍କ ଦୁଇ ଗୋଡକୁ ସେଇ ଦୁଇ ଡାଳରେ ବାନ୍ଧି ଦିଆଗଲା। ତାଙ୍କ ମୁଣ୍ଡଟି ତଳକୁ ଝୁଲି ରହିଥାଏ। ତାପରେ ଡାଳ ଦୁଇଟିକୁ ଫିଟାଇ ଦିଆଗଲା। ବୀର ଜୟ ରାଜଗୁରୁଙ୍କର ଦେହ ଦୁଇ ଫାଳ ହୋଇଗଲା। ବୀର ରକ୍ତରେ ଦେଶର ମାଟି ଓଦା ହେଲା। ଦେଖଣାହାରୀମାନେ ଏ କରୁଣ ଦୃଶ୍ୟ ଦେଖି କାନ୍ଦି ଉଠିଲେ। ଆଜି ବି ବାଘତୋଟା ଅଛି, ଫାଶୀ ଦିଆ ବରଗଛ ବି ଅଛି। ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ ସେଇ ଅମର ଶହୀଦ ଜୟରାଜ ଗୁରୁଙ୍କୁ। ଇଏ ହେଲା 1805 ମସିହାର ଘଟଣା। ଖୋର୍ଦ୍ଧା ନିକଟରେ ବାଘିତୋଟା ଅଛି, ଅର୍ଥାତ୍ ଖୋର୍ଦ୍ଧା ନିକଟରେ ବାଘିତୋଟା ବୋଲି ଗୋଟିଏ ପର୍ବତ ଏବେ ବି ଅଛି। ସେଇଠି ଏକ ବିରାଟ ଝାମ୍ପୁରା ଗଛ ଥିଲା, ଝାମ୍ପୁରା ବରଗଛ ଥିଲା। ବହୁତ ବିରାଟକାୟ ବଡ ବରଗଛ। ସେଥିରେ ଡାଳ ତାର ବହୁତ ଥିଲା। ଗଛଟି ପତ୍ରରେ ପରିପୂର୍ଣ୍ଣ ମଧ୍ୟ ଥିଲା। ବିରାଟକାୟ ବରବୃକ୍ଷ, ବରଗଛ। ଇଂରେଜ ମାନେ କଣ କଲେ ନା, ପ୍ରଥମେ ଦୁଇଟି ଡାଳକୁ ଭିଡି ଏକାଠି ବାନ୍ଧି ଦେଲେ, ଦୁଇଟି ବରଗଛ ଦିଟା ଡାଳକୁ। ଆଉ ରାଜଗୁରୁଙ୍କର, ଜୟରାଜଗୁରୁ ଦୁଇ ଗୋଡକୁ ସେଇ ଦୁଇ ଡାଳରେ ବାନ୍ଧି ଦେଲେ। ତାଙ୍କ ମୁଣ୍ଡଟି ତଳକୁ ଝୁଲି ରହିଲା। ଆଉ ତାପରେ ସେ ଡାଳ ଦୁଇଟି, ଯୋଉ ଡାଳ ଦୁଇଟିକୁ ସେ ଏକାଠି ବାନ୍ଧିଥିଲେ, ତାକୁ ଫିଟେଇ ଦେଲେ। ଯେମିତି ଆମେ ଦେଖିବ, ଦୋଳିକି ଆମେ ଛାଡିଦେଲେ ଦୋଳି କଣ ହୁଏ? ଆଗକୁ ଯାଏ, ପଛକୁ ଆସେ। ଏମିତି ହେଲା। ଫିଟିଦେଲେ ଯେମିତି, କଣ ହେଲା ନା, ଜୟରାଜଙ୍କର ଦେହ ଦୁଇ ଫାଳ ହେଇଗଲା। ସେଦିନ ଜୟରାଜଙ୍କର ବୀର ରକ୍ତରେ ଏ ଦେଶର ମାଟି ଓଦା ହେଲା। ଦେଖଣାହାରୀ ମାନେ, ଯୋଉମାନେ ଏ ଦୃଶ୍ୟ ଦେଖୁଥିଲେ, ସେଠି କେତେକ ଇଂରେଜ ଥିଲେ ଆଉ କେତେକ ଅନ୍ୟ ଆମର ଉତ୍କଳୀୟର ସନ୍ତାନ ମାନେ, ବୀର ପାଇକ ମାନେ ବି ସେଠି ଥିବେ। ଯୋଉମାନେ ଥିବେ ସେଠି, ସମସ୍ତେ ସେଦିନ ସେଠି ସେ କରୁଣ ଦୃଶ୍ୟ ଦେଖିକି କାନ୍ଦିଛନ୍ତି। ସେଦିନ ଉତ୍କଳ ମାଟି ବି, ଉତ୍କଳ ମା ବହୁତ କାନ୍ଦିଥିବ, କାରଣ ତାର ସେ ବୀର ସନ୍ତାନକୁ ସେ ହରଉଛି। ପୁଣି କେମିତି ସେ ସନ୍ତାନ ତାର କେତେ କଷ୍ଟରେ ସେ ତା ନିଜର ମାତୃଭୂମି ପାଇଁ ତାର ଜୀବନ ଦଉଛି। ଆଜି ବି ସେଇ ବାଘିତୋଟା ଅଛି, ଆଜି ବି ସେଇ ପାହାଡ ଅଛି, ସେଇ ବରଗଛ ବି ଅଛି। ଓଡ଼ିଆ ଜାତି କେବେ ବି ଭୁଲି ପାରିବନି ସେଇ ଅମର ଶହୀଦ ଜୟରାଜ ଗୁରୁଙ୍କୁ। ଓଡ଼ିଆ ଜାତି, ଆମର ଓଡ଼ିଆ ପ୍ରତ୍ୟେକ ପାଇକ, ଓଡ଼ିଆର ଜାତି, ପ୍ରତ୍ୟେକ ସନ୍ତାନ କେବେ ଭୁଲି ପାରିବନି ସେହି ଅମର ଶହୀଦ ଜୟରାଜ ଗୁରୁଙ୍କୁ। ଏଇ ଘଟଣାଟି, ପିଲାମାନେ, ହଉଛି 1805 ମସିହାରେ। ତେବେ ଆମମାନେ ଏଇ ଅଧ୍ୟାୟଟି, ପାଠଟି ପଢିଲେ, ଏଠୁ ଆମେ କଣ ଶିଖିଲେ ନା, ସବୁବେଳେ ନିଜର ଜନ୍ମଭୂମିକୁ ଆମେ ଭଲ ପାଇବା, ଦରକାର ହେଲେ ତା ପାଇଁ ଜୟରାଜ ପରି ପ୍ରାଣ ଦବା। ଆଚ୍ଛା ପିଲାମାନେ, ମୁଁ ରହୁଛି ଏତିକିରେ। ଧନ୍ୟବାଦ।